ପିଲା ମତେ ଯିବାକୁ ଦିଅ। ନାଇଁ ମୋ ଭାଇ ମୋ ହାତ ଛାଡ। ଯାଉଛି ଯଦି ଯା। ମା ଖାଇବାକୁ ଦେ, ଲେଟ୍ ହେଲାଣି। हेलो कोठी रे बाहरलुनी तू आसुनु मो घर बाहर छिड़ा आइछि बाबू। हाँ हाँ जाऊँगी, रह 2 मिनिट। माँ मु जाऊँगी, लेट हेलानी। तोते कॉल करछु। अरे कुआडे जाउछु? खाइ जाउनु। ए देखिलु चोखा मालटा जाउनी। ଆମ ଘର ପାଖରେ ରହୁଛି। ଚାଲ ଟିକେ ଫୁଙ୍କିବା। ରହ ତାକୁ ଯାଇକି ଆସିବାକୁ ତ ଦେ। ଏ ଫୁଙ୍କିଥାନ୍ତେ। ଆସିଲେ ବୁଝିବୁ। ଜାଣିଛୁ ମତେ ଟୋଟାଲି କ୍ଲାସ୍ କରିନି। हाँ तू तो खाली आस क्लास करने आसते सीना तो आस चल ଯିବା ଭୋକ ଲାଗିଲାଣି ଖାଇବା ଯିବା चल चल हाँ। अरे कौन है अरे एपटे गोटे सर्टकट रास्ता अच्छे मुझे पलैबी। बाय बाय टाटा। ପାଣିରେ ଗାଧଉଥିଲା ସୁନ୍ଦରୀ କେମିତି ହେଲା ଗାଧଉଥିଲା। मते ଯିବାକୁ ଦିଅ। ନାଇଁ ମୋ ଭାଇ ମୋ ହାତ ଛାଡ। ଯାଉଛି ଯଦି ଯା, ତୋ ନମ୍ବର ଦେଇକି ଯା। ଭାଇ ପ୍ଲିଜ ମୋ ହାତ ଛାଡ। देख मो गर्लफ्रेंड बनी जा, सबुबले एमती हैरान कर। मते प्लीज ଯିବାକୁ ଦିଅ। हाँ कौन है ला? चल चल घर चल हो काम देना
ଖଣ୍ଡିଆ ଖଣ୍ଡିଆ କେମିତି ହେଇଛି କି ରେ? ତୁ କୋଉ ପଟେ ଆସିଲୁ କି? ମୁଁ ରାସ୍ତାରେ ଆସିଲା ବେଳେ କେତେଟା ପିଲା ମୋତେ ହଇରାଣ କଲେ। ହଇରାଣ କଲେ? ହଉ ତୁ କୋଉ ପଟେ ଆସିଲୁ କି? ଜଲ୍ଦି ଆସିବି ବୋଲି ପଛପଟ ରାସ୍ତାରେ ଆସୁଥିଲି। ପଛପଟେ ତୁ ଜଙ୍ଗଲ ଦେଇକି ଆଉ ଆସିବୁନି। ଆଜିକାଲି ଯୁଗ ଯାହା ହେଲାଣି ତୁ ଘରୁ ଯିବାର ପଡା ଦରକାର ନାହିଁ। ତୁ ରୋଷେଇ ଶିଖ ନା, ରୋଷେଇ ଶିଖ। ପାଣି ପିଇ ଦେ। ନାଇଁ ମା, ମୁଁ ପାଠ ପଢିବି। ତୋର ଯାହା କରୁଛୁ କର, ମୁଁ ଏଥରିକ କହିଦେଲି ଯାହା ହବ ତୁ ବୁଝିବୁ। ହାତ ଛାଡ। ଯାଉଛି ଯଦି ଯା। ହ୍ୟାଲୋ। ଆରେ ଲିପେ ଆସିଥିଲା ପ୍ରୋଜେକ୍ଟ ପାଇଁ, ତୁ ଆସିବୁନି କି? କ'ଣ ଖରା ବେଳଟାରେ? ଆଉ ଏମିତିରେ ବି ଆଜି ତ ଆରେ କାଲି ବା ସବମିଟ୍ କରିବାର ଅଛି। ଛାଡ଼, ମୁଁ ଯାଉଛି। ହଁ, କେତେ ଟାଇମ୍ ଲାଗିବ? 15 ମିନିଟ୍ ଲାଗିବ। ସେଇ ଯୋଉଟା ଯୋଉ ସେଦିନ ବାଲି ପକେଇ ଯାଇଥିଲା ନା? ଚାଲ ଚାଲ ତା କଥା ବୁଝିବା ଚାଲ। ତୁ କଣ ଭାବିଲୁ ତତେ ମୁଁ ଏତେ ସହଜରେ ଛାଡ଼ିଦେବି? ଝୁଣି ଦେବି।